କ'ଣ ଆପଣମାନେ ମଶାମାନଙ୍କ ପାଇଁ ଚିନ୍ତିତ? କ'ଣ ଆପଣମାନେ ମଶା ଦାଉରୁ ରକ୍ଷା କରିବାକୁ ଚାହୁଁଛନ୍ତି? ମଶାମାନେ ଆପଣଙ୍କୁ ଫୁଟାଇକି ନାଲିଆ କରିଦେଉଛନ୍ତି କି? ମଶାରୀ କଣା ହୋଇଯାଇଥିବାରୁ ମଶାମାନେ ଆପଣଙ୍କ ମଶାରୀ ଭିତରେ ପଶି ଯାଉଛନ୍ତି କି? ଧୂପ କାମ କରୁନି କି? ତ ଆପଣମାନେ ଠିକ୍ ଜାଗାକୁ ଆସିଛନ୍ତି। ତାହେଲେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ମଶା ଦାଉରୁ କିପରି ରକ୍ଷା ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତାହା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି ଆପଣଙ୍କ ଗାଡ଼ି, ଦୋକାନ, ଦୋକାନ ମାଲିକ ଏବଂ ସାମଗ୍ରୀ। ସାମଗ୍ରୀ ବା ଏଇ ମଶାମାନଙ୍କୁ ମାରିବା ପାଇଁ। ଆପଣ କ'ଣ କରିବେ ନା, ଦୋକାନକୁ ଯିବେ, ଦୋକାନୀକୁ କହିବେ, ମଶା ଦାଉରୁ ରକ୍ଷା ପାଇବା ପାଇଁ କିଛି ଦ୍ରବ୍ୟ ଦିଅନ୍ତୁ। ଦୋକାନୀ ଯେତେବେଳେ ଆପଣଙ୍କୁ ଲିକ୍ୱିଡ଼, ମଶାରୀ, ମଶା ଜାଲି, ମଶା ଝୁଣା, କଏଲ ଏସବୁ ଯେତେବେଳେ ଦେବେ, ଆପଣ ତାକୁ ନେବେ ନାହିଁ। ତ ଆପଣମାନେ କ'ଣ କରିବେ? ଆପଣମାନେ କ'ଣ କରିବେ ନା, ସେଇଟା ମୁଁ କେମିତି କହିବି? ଆପଣମାନେ ଜାଣିଥିବେ ନା, ତଥାପି ମୁଁ ଆପଣଙ୍କୁ କହିଦେଉଛି ନା। କ'ଣ କରିବେ ନା, ଆପଣ କ'ଣ କରିବେ? ଭୁଲିଗଲି। ମୁଁ ଟିକେ ପାଠ ମନେ ରହେନି ନା, ଭୁଲିଗଲି। ହଁ, ମୋର ମନେ ପଡ଼ିଲା। ଆପଣମାନେ କ'ଣ କରିବେ ନା, ଗୋଟିଏ ମଶାକୁ ମାରିଦେବେ ଏବଂ ସେହି ମଶାର ଶବ ସଂସ୍କାର କରିବା ପାଇଁ ବାକି ତକ ମଶା ତା ପଛରେ ପଳେଇବେ ଏବଂ ସେହି ରାତିରେ ଆପଣ ନିଘୋଡ଼ ନିଦରେ ଶୋଇପାରିବେ। ଆପଣ ରାତିରେ ଶାନ୍ତିରେ ଶୋଇପାରିବେ, କିନ୍ତୁ ଘୁଙ୍ଗୁଡ଼ି ମାରିବେ ନାହିଁ, କାରଣ ଆପଣଙ୍କର ନିୟର ଡିଅର ଲୋକମାନଙ୍କର ଅସୁବିଧା ହେଇପାରେ। ତ ଆପଣମାନେ ଯଦି ମୋ କଥାରେ ସହମତ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।